କୌଣସି କୋଠା ତିଆରି ପାଇଁ ସାଧାରଣତଃ ସିମେଣ୍ଟ, ପଥର, ବାଲି ଏବଂ ଅନ୍ୟାନ୍ୟ ଜିନିଷ ଦରକାର ପଡ଼ିଥାଏ। କିନ୍ତୁ କାଠରେ କେବେ ଅଟ୍ଟାଳିକା ତିଆରି ହେବାର ଶୁଣିଛନ୍ତି କି? ଆଜ୍ଞା ହଁ, ପଶ୍ଚିମ ଅଷ୍ଟ୍ରେଲିଆରେ ତିଆରି ହେବ କାଠ ଅଟ୍ଟାଳିକା। ସେ ପୁଣି ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା, ଯାହାର ଉଚ୍ଚତା ହେବ 191.2 meter ବା 627 feet। ପର୍ଥର ମେଟ୍ରୋ ଇନର୍ ସାଉଥ୍ ଜଏଣ୍ଟ ଡେଭଲପମେଣ୍ଟ ଆସେସମେଣ୍ଟ ପ୍ୟାନେଲ ଏହି ସର୍ବୋଚ୍ଚ ସ୍କାଏ କ୍ରାପର ନିମନ୍ତେ କ୍ରେନ୍ସ ଡେଭଲପମେଣ୍ଟ କମ୍ପାନୀର ପ୍ରସ୍ତାବକୁ ଅନୁମତି ଦେଇଛି। ବର୍ତ୍ତମାନ ସ୍କାଏ କ୍ରାପରର ନାଁ ଦିଆଯାଇଛି C6 ବିଲ୍ଡିଂ। ଦ କାଉନସିଲ୍ ଅନ୍ ଟଲ୍ ବିଲ୍ଡିଂସ୍ ଆଣ୍ଡ ଅର୍ବାନ୍ ହାବିଟାଟ ଅନୁସାରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ୱିସକନ୍ସିନ୍ର ମିଲୱାଇକିରେ ଥିବା ବିଶ୍ୱର ସର୍ବୋଚ୍ଚ କାଠ କଂକ୍ରିଟ୍ ହାଇବ୍ରିଡ୍ ଅଟ୍ଟାଳିକା ଦ ଆସେଣ୍ଟ ଟାୱାରକୁ ଏହା ପଛରେ ପକାଇବ। 85 ମହଲା ବିଶିଷ୍ଟ ଦ ଆସେଣ୍ଟ ଟାୱାରର ଉଚ୍ଚତା 86 meter। ଅନ୍ୟପକ୍ଷେ ସିଡ୍ନୀରେ ନିର୍ମାଣାଧୀନ ହାଇବ୍ରିଡ୍ କାଠ ଆଟ୍ଲେସିଆନ୍ ହେଡ୍କ୍ୱାର୍ଟର୍ସ ଦ ଆସେଣ୍ଟ ଟାୱାରର ଉଚ୍ଚତା ତାଠୁ ଅଧିକ ହେବ। ଆଟ୍ଲାସିଆନ୍ ଭଳି C6 ଟାୱାରର ଢାଞ୍ଚାକୁ ସମ୍ଭାଳିବା ପାଇଁ କାଠ ବିମ୍ ସହିତ ବାହାର ପରସ୍ତରେ ଷ୍ଟିଲ୍ ଲାଗିବ। ଗ୍ରେନ୍ସ ଡେଭଲପମେଣ୍ଟ କମ୍ପାନୀର ନିର୍ଦ୍ଦେଶକ ଜେମ୍ସ ଡିବଲ୍ କହିଛନ୍ତି, C6 ଟାୱାର 85 ମହଲା ଯୁକ୍ତ ହେବ ଏବଂ ଏଥିରେ 200ରୁ ଅଧିକ ଆପାର୍ଟମେଣ୍ଟ ରହିବ। ଏହା ପଶ୍ଚିମ ଅଷ୍ଟ୍ରେଲିଆର ପ୍ରଥମ ଅଙ୍ଗାରକାମ୍ଳ ପ୍ରତିରୋଧୀ ଆବାସିକ ଅଟ୍ଟାଳିକା ହେବ। ଟାୱାର ନିର୍ମାଣରେ 600 ବୃକ୍ଷରୁ 7,400 cubic meter କାଠ ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।